ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଉ ମୋ ନାଁ ରାଜା, ଆପଣଙ୍କୁ ମୋ ଚ୍ୟାନେଲ୍ ଏଲିଗାଣ୍ଟ ମୋଟରିଷ୍ଟକୁ ସ୍ୱାଗତ। ଆଜି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଏଣ୍ଡରେ ଯେ ଆମେ କଳାହାଣ୍ଡିରେ ଯେତେ ଜାଗା ଅଛି ଭବାନୀପାଟଣା ପାଖାପାଖିରେ କିଛି ବ୍ଲଗ୍ କରିବା ପାଇଁ, ତ ଆଜି ଆମେ ଆସିଯାଇଛୁ ବ୍ଲଗ୍ କରିବା ପାଇଁ। ଆଉ ଆମର ଫାର୍ଷ୍ଟ ବ୍ଲଗ୍ ହେଉଛି କଲରାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆଜି ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୁଲିବା ପାଇଁ ଆସିଛୁ। ଚାଲି ଦେଖିବା କ'ଣ ଡ୍ରୋନ୍ ସଟ୍ ସବୁ ନେବା, କେମିତି ବେଟର୍ ହୋଇପାରିବ। ଆଉ ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କଲରାପାଟର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏଣ୍ଡ ଗେଟ୍ଟା, ଷ୍ଟାର୍ଟିଂ ଗେଟ୍ ଆଗରେ ଅଛି। ତ ଆମେ ଏବେ ଯେତିକି ଡ୍ରୋନ୍ ସଟ୍ ନେବାର ସବୁ ନେଇଗଲୁଣୁ, ଆଉ ବାକିତିକ ଏବେ ସବୁ ଯେତିକି ଫୁଟେଜ୍ ଅଛି ଆପଣ ଦେଖିବେ ଆଉ ଟିକେ ପରେ। ଏବେ ଏଇ ଯେଉଁ ରୋଡ଼୍ଟା ଅଛି ଆମର ଭବାନୀପାଟଣାରୁ ଆଉ ଯେଉଁ 20 କିଲୋମିଟର ଡିଷ୍ଟାନ୍ସ ରହୁଛି କଲରାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର, ସେଇଟା ମାନେ ଭ୍ୟୁ ପୁରା ବହୁତ ବଢ଼ିଆ ଅଛି। କ'ଣ ଭ୍ୟୁ ବସ୍ ନାହିଁ, ଭ୍ୟୁ ବହୁତ ବଢ଼ିଆ ଭ୍ୟୁ ଅଛି। ସେମିତି ଦେଖିବାକୁ ଗଲେ ମାନେ ସମସ୍ତେ କ୍ୱେଶ୍ଚିନ୍ କରିବେ କିଛି ନାହିଁ ସେଠି, କିନ୍ତୁ କିଛି ନାହିଁର କିଛି ମତଲବ ନାହିଁ, କିନ୍ତୁ ଜାଗାଟା ବହୁତ ବଢ଼ିଆ। ମାନେ ମୁଁ ତୁମକୁ ଦେଖାଉଛି ମୋର ଫ୍ରଣ୍ଟ କ୍ୟାମେରା ଅନ୍ କରିକି କେଉଁ ଟାଇପ୍ର ଜାଗା, ତୁମେ ନିଜେ ଦେଖିବ। ଫ୍ରଣ୍ଟ କ୍ୟାମେରା ଏବେ ଅନ୍ କଲା ପରେ ଦେଖିପାରୁଥିବ କେଉଁ ଟାଇପ୍ର ଭ୍ୟୁ ଆସୁଛି, ପୁରା ଜଙ୍ଗଲ, ଦୁଇ ସାଇଡ଼୍ରେ ପୁରା ଜଙ୍ଗଲ ରହୁଛି, ମଝିରେ ମଝିରେ ୱାଟର୍ କ୍ରସିଂ ବି ରହୁଛି, ଯେଉଁଟାକି ଆପଣମାନଙ୍କୁ ଆପଣ ଯେତେବେଳେ ଆସିବେ ଏଠି ସେଇଟା ମୁଁ ଭିଡ଼ିଓରେ ଆପଣ ଫିଲ୍ କରିପାରିବେନି, ଯେବେ ଏଠି ବୁଲିବାକୁ ଆସିବେ ଆପଣ ଏଇଟା ଫିଲ୍ କରିପାରିବେ। ଆ ଭିତରେ ମଧ୍ୟ ଛୋଟ ଛୋଟ ଗାଁ ସବୁ ରହିଛି, 10-15 ଘର ଲେଖା ଗାଁ ସବୁ ରହିଛି, ମାନେ ସବୁ ଯାକ ସବୁ ଲୋକ ସବୁ ଚାଷ ଉପରେ ଡିପେଣ୍ଡେବୁଲ୍ ରୁହନ୍ତି। ଆଉ ଏଇଟା ପୁରା ରେଷ୍ଟ୍ରିକ୍ଟେଡ଼୍ ଜୋନ୍, ଏଠି ମାନେ ଏମିତି ବେଶୀ ଲାଉଡ଼୍ ହର୍ନ ଆଉ ଲାଉଡ଼୍ ସ୍ପିକର୍ ଏସବୁ ବଜେଇବା ପୁରା ମନା। ଆଉ ବହୁତ ବଢ଼ିଆ ଜାଗା, ମଝିରେ ମଝିରେ ସବୁ ଏଲିଫେଣ୍ଟ କ୍ରସିଂ ସବୁ ଲାଇନ୍ ଗୁଡ଼ାକ ଅଛି, ଯେଉଁଟା ମୁଁ ଭିଡ଼ିଓରେ ଧୀରେ ଧୀରେ କଭର୍ କରିବି। ଆଉ ଧୀରେ ଧୀରେ ବର୍ଷା ଉଠେଇ ଆସିଲାଣି, ସେଥିପାଇଁ ଟେନସନ୍ ଲାଗେ, ସେଥିପାଇଁ ତର୍ତ୍ତ ରହୁଛି ବ୍ଲଗ୍ଟା କେମିତି ଜଲ୍ଦି ଜଲ୍ଦି ସାରିବା ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭିତରେ ଯେଉଁ ୱାଟରଫଲ୍ଟା ରହୁଛି ସେଇଟା ହେଉଛି ଫୁଲଝରନ୍ ୱାଟରଫଲ୍, ସେଇଟା ଏଇ ଆମର କଲରାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ହିଁ ରହୁଛି, କିନ୍ତୁ ସେଇଟା ଷ୍ଟାର୍ଟିଂ ପଏଣ୍ଟରେ ରହୁଛି। ଆଉ ଆପଣ ଏଠି ଯଦି ପୁରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୁଲିବାକୁ ଚାହୁଁଛନ୍ତି ତାହେଲେ ପୁରା ଭିତରକୁ ଆସିବାକୁ ପଡ଼ିବ, ଯେଉଁଟାକି 20 କିଲୋମିଟର ଅଲମୋଷ୍ଟ 22 କିଲୋମିଟର ଭିତରେ ରହୁଛି। ଏବେ ଆମେ ଯାଉଛୁ କଲରାପାଟ ବୁଲିବା ପାଇଁ, କଲରାପାଟ ସେ ରୋଡ଼ରୁ ମାନେ ଭବାନୀପାଟଣାରୁ ସେଇ 30-35 କିଲୋମିଟର ହେବ। ଆଉ ଜାଗା ଅବଶ୍ୟ ମୁଁ ଜାଣିନି କେଉଁ ଟାଇପ୍ର କେମିତି ହେଇଥିବ, କିନ୍ତୁ ଟ୍ରାକ୍ ଦେଖିବାକୁ ଯାଉଛୁ, କିନ୍ତୁ ସେମିତି ଗୁଗଲ୍ରେ ବି ଫଟୋ ସର୍ଚ୍ଚ କଲୁ କଲରାପାଟ ଉପରେ, ସେମିତି କିଛି ଖାସ୍ ଫଟୋ ପାଇଲୁନୁ, ତଥାପି ଫଟୋଟା କିଛି ନାହିଁ। ଯଦି ଗୋଟେ ଜିନିଷର ତୁମର ଏକ୍ସପ୍ଲୋର୍ କରିବାର ଅଛି ତାହେଲେ ସେମିତି ମାନେ ନାହିଁ ଯେ ଜାଗାଟା ଯଦି ଭଲ ହେଇଥିବ ତାହେଲେ ଏକ୍ସପ୍ଲୋର୍ କରିବ, ଯଦି ଖରାପ ହେଇଥିବ ତାହେଲେ ଏକ୍ସପ୍ଲୋର୍ କରିବାନି। ମାନେ ଦୁନିଆରେ ଏମିତି ସବୁ ଜାଗା ଅଛି ଯେଉଁଟା ଏକ୍ସପ୍ଲୋର୍ କରିବା ଦରକାର, ସେ ଭଲ ହଉ ଖରାପ ହଉ ସେଥିରେ ଆମର ଇମ୍ପୋର୍ଟାନ୍ସ ନାହିଁ, ଆମର ହେଲା ଜାଗା ବୁଲିବା, ସେ ଭଲ ଖରାପରେ ଆମର ମତଲବ ନାହିଁ। କ'ଣ କହୁଛ, ଲେଟ୍ସ ଏକ୍ସପ୍ଲୋର୍ ନୂଆ ଜାଗା ଗୋଟେ ବାହାର କରି, ଆମର ମେନ୍ ହେଉଛି ଜାଗାଟା ଏକ୍ସପ୍ଲୋର୍ କରିବୁ, ସେମିତି ଭଲ ରୋଡ଼୍ ହେଇଥାଉ, ଆଡ଼ଭେଞ୍ଚର୍ ଟ୍ରିପ୍ ମାନେ ସବୁ ପ୍ରକାର ଆଡ଼ଭେଞ୍ଚର୍ ଟ୍ରିପ୍, ସେଥିରେ ମାନେ ଜାଗାର ଭଲ ଫୁଟେଜ୍ ଥିବ ଏସବୁ ଆସିବ ଏସବୁ ନାହିଁ, ବୁଲିବାର ଅଛି। ଯଦି ଭଲ ଲାଗିଲା ଆମେ ତ ଭିଡ଼ିଓରେ ଯେମିତି ପକାଇବୁ, ଭଲ ଲାଗିଲେ ତୁମେ ଲାଇକ୍ କରିବ, ନହେଲେ ସେୟାର କରିବ, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବ। ଚାଲ ଭିତରକୁ ଯିବା, ଭିତରକୁ ଯିବା, ଦେଖିବା ଆମର କେମିତି ଭିତରେ କ'ଣ ଅଛି କ'ଣ ନାହିଁ, ଯଦି ହେବ ଗୋଟେ ଭଲ ଫୁଟେଜ୍ ନେବାର ଚେଷ୍ଟା କରିବା। ଭଲ ଖରାପରେ କିଛି ନାହିଁ, ସବୁ ଜିନିଷ ଲୋକଙ୍କୁ ଦେଖିବାର ଅଛି, ସବୁ ଲୋକ ଜାଣିବାର ଅଛି, ତା ମାନୁ ଯେ ଆମେ ଭଲ ଜାଗା ନାହିଁ ଆମେ ଯିବାନି ସେମିତି କିଛି ନାହିଁ। ଏତେ ବଢ଼ିଆ ନେଚର୍ ଫିଲ୍, ଏତେ ଗଡ୍ ଗିଫ୍ଟେଡ୍ ଜାଗା, ଆଉ ଦେଖିବାଟା ଆମ ପାଇଁ ବଡ଼ କଥା, ସେଥିପାଇଁ ମାନେ କ'ଣ ହେଇଛି କ'ଣ ନାହିଁ, ଦୋଳି ଲାଗିଛି, ସୁଇମିଂ ପୁଲ୍ ଅଛି ସେଇଟା ଇମ୍ପୋର୍ଟାନ୍ସ ନୁହଁ, ୱାଟରଫଲ୍ ନାହିଁ କିଛି ନାହିଁ ସେଇଟା ଇମ୍ପୋର୍ଟାନ୍ସ ନୁହଁ, ଜାଗା ଦେଖିବା କଭର୍ କରିବା। କ'ଣ କହୁଛୁ, ମେନ୍ ହେଉଛି ଜାଗା ଆମର ଏକ୍ସପ୍ଲୋର୍ କରିବାର ଅଛି, ଯେତେ ତୁମର ଏକ୍ସପ୍ଲୋର୍ କରିପାରିବ ଜାଗା ସେତେ ତୁମର ନଲେଜ୍ ବଢ଼ିବ, କିନ୍ତୁ ନିଜେ ଏକ୍ସପ୍ଲୋର୍ କରିବା ଜାଗାଟା ସେଇଟା ବହୁତ ବଢ଼ିଆ ଜିନିଷ। ଚାଲ ଏବେ ଟାଇମ୍ ମାନେ ଇଏ କରିବାନି, କାହିଁକିନା ବର୍ଷା ଟିକେ ଟିକେ ଉଠାଉଛି, ପୁଣି ଯିବା ଆଗକୁ ଆହୁରି ଏଠୁ 5 କିଲୋମିଟର ଖଣ୍ଡେ ଅଛି କଲରାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଚାଲ ଯିବା ଦେଖିବା ବାଟରେ ଯଦି ବାଘ ଫାଘ ମିଳିବ ତାଙ୍କୁ ଗୋଟେ ହାଇ ହେଲୋ କହିଦେଇକି ବୋଳେ, କ'ଣ କହୁଛୁ, ସେ ଆମକୁ ହାଇ ହେଲୋ ଦେଖିବା କ'ଣ ହେଉଛି। ଆମେ ତ ପୁରା ପ୍ଲାନିଂରେ ଆସିଛୁ 2-3 ଜାଗା କଭର୍ କରିବା ପାଇଁ, ଦେଖିବା କ'ଣ ହେଉଛି, ଆଉ ଚେଷ୍ଟା ଚଲେଇଛୁ। ହଉ ଆଉ ଟିକିଏ ପୁଣି ଏଇଠୁ ବ୍ରେକ୍ ନେଉଛି, ଏବେ ଡ୍ରାଇଭ୍ କରିବୁ ତା'ପରେ ଆଗକୁ ଯିବା ଦେଖିବା। ଏଇଟା ବହୁତ ବଡ଼ ୱାଇଲ୍ଡ ସାଞ୍ଚୁରୀଟା, ଆଉ ଏଇଠି ବହୁତ ନେଚର୍ଫୁଲ୍ ଜାଗା। ଆମେ ଏବେ ରିସେଣ୍ଟଲି ଗୋଟେ ଏବେ ଜଷ୍ଟ ଏବେ ଡ୍ରୋନ୍ ସଟ୍ ନେଉଥିଲୁ, ସେ ଡ୍ରୋନ୍ ସଟ୍ ଏବେ ଆସିବ, ସେ ଡ୍ରୋନ୍ ସଟ୍କୁ ଟିକେ ଦେଖ କେମିତି ଆମର ଏଇ ଜାଗାର କେମିତି ଭ୍ୟୁ ଆସୁଛି, କି ଜଙ୍ଗଲରେ ପୁରା ମାନେ ଭଲ ଭ୍ୟୁ ଆସୁଛି, ପୁରା ନ୍ୟାଚୁରାଲ୍ ଭ୍ୟୁ ଆସୁଛି, ସେ ଭ୍ୟୁକୁ ଦେଖ, ଏନ୍ଜୟ କର।